ଜଗନ୍ନାଥ। ମୁଁ ଲୀଳାବତୀ ପରିଡ଼ା। ବରଷାରାଣୀର ଭାଗ୍ୟରେ କିପରି ମହାପ୍ରଭୁଙ୍କ ସେବାର ସୁଯୋଗ ମିଳିଛି ସେ ବିଷୟରେ ମୋର ସ୍ୱରଚିତ ଭଜନଟିଏ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛି। ଆଶା ରଖୁଛି ଆପଣମାନଙ୍କୁ ଭଲ ଲାଗିବ। ବରଷାରାଣୀ ଲୋ ବରଷାରାଣୀ, କେତେ ଭାଗ୍ୟ କରି ଅଛୁ ତୁ ପୁଣି। ବରଷାରାଣୀ ଲୋ ବରଷାରାଣୀ, କେତେ ଭାଗ୍ୟ କରି ଅଛୁ ତୁ ପୁଣି। ଶ୍ରୀମନ୍ଦିରରେ ବରଷି ଯାଉଛୁ, ଶ୍ରୀମନ୍ଦିରରେ ବରଷି ଯାଉଛୁ। 22 ପାହାଚ ଦେଉ ତୁ ଧୋଇ, ବରଷାରାଣୀ ଲୋ ବରଷାରାଣୀ, କେତେ ଭାଗ୍ୟ କରି ଅଛୁ ତୁ ପୁଣି। ନିଦାଘ ସନ୍ତାପ ଦେଲୁ ଦୂରେଇ, ଜଗାକୁ ଶୀତଳ ଜଳ ତୁ ଦେଇ। ନିଦାଘ ସନ୍ତାପ ଦେଲୁ ଦୂରେଇ, ଜଗାକୁ ଶୀତଳ ଜଳ ତୁ ଦେଇ। ଭିଜାଇ ଦେଲୁ ତୁ ପତିତ ପାବନ, ଭିଜାଇ ଦେଲୁ ତୁ ପତିତ ପାବନ। ଦର୍ଶନ କଲୁ ସେ ନୀଳମଣି, ବରଷାରାଣୀ ଲୋ ବରଷାରାଣୀ, କେତେ ଭାଗ୍ୟ କରି ଅଛୁ ତୁ ପୁଣି। ସିଂହଦୁଆରରେ ନାଚି ନାଚିକା କରିଥାଉ କେତେ ପାଣି ଫୋଟକା। ସିଂହଦୁଆରରେ ନାଚି ନାଚିକା କରିଥାଉ କେତେ ପାଣି ଫୋଟକା। ଲକ୍ଷ୍ମୀ ସାନ୍ତାଣୀ ଦୁଆରେ ତୁ ଆସି, ଲକ୍ଷ୍ମୀ ସାନ୍ତାଣୀ ଦୁଆରେ ତୁ ଆସି। ପ୍ରଣିପାତ କଲୁ ସେ ଠାକୁରାଣୀ, ବରଷାରାଣୀ ଲୋ ବରଷାରାଣୀ, କେତେ ଭାଗ୍ୟ କରି ଅଛୁ ତୁ ପୁଣି। ଶ୍ରୀମନ୍ଦିରରେ ବରଷି ଯାଉଛୁ, ଶ୍ରୀମନ୍ଦିରରେ ବରଷି ଯାଉଛୁ। 22 ପାହାଚ ଦେଉ ତୁ ଧୋଇ, ବରଷାରାଣୀ ଲୋ ବରଷାରାଣୀ, କେତେ ଭାଗ୍ୟ କରି ଅଛୁ ତୁ ପୁଣି। ଜୟ ଜଗନ୍ନାଥ।